ନାଇଁ ନାଇଁ ଆମେ କହିକି ଆସିଛୁ ତାଙ୍କୁ ଉଠେଇବା ପାଇଁ ଭଲ ବିଧାୟକ ମୁଁ କି କଟକ ବିଧାୟକ ଆଉ ଚିରଞ୍ଜୀବୀ ଆମର ଭଲ ଯେଉଁମାନେ ଭଲ ଲୋକ ଚାହୁଁଛନ୍ତି ଆସିବା ପାଇଁ ଅନୁତାପ କଲେଣି ଲେଖିକି ଦେଇଛନ୍ତି ତାଙ୍କ କଥା କନସିଡ଼ର କରି ତୁରନ୍ତ ନେଇ ଆସନ୍ତୁ ଇଲେକ୍ସନ୍ ଆଉ 3-4 ମାସ ରହିଲା ଭଲ ହେବ ସବୁ ଏ କରିଛନ୍ତି 2024 ଦେଖ ଇଏ ରହିବେ ନରେନ୍ଦ୍ର ମୋଦି ରହିବ ପ୍ରଧାନମନ୍ତ୍ରୀ ହେଇ ଏ ଯେଉଁ ଅନ୍ୟାୟ ଏମ୍ପି ଗୁଡ଼ାକୁ ସବୁ ରିଜେକ୍ଟ କରିଦେଇଛନ୍ତି କଲିଜା ତାଙ୍କର ବଢ଼ିଯାଇଛି ମନକୁ କଲିଜା ଗଳି ପଡ଼ିବ ଜାଣିପାରିବେନି ସକାଳୁ ଦେଖିଲା ବେଳକୁ କଲିଜା ନଥବ ପାଟି ପରେ ବାହାରି ପଡ଼ିଥବ ସମୟକୁ ଅପେକ୍ଷା କର ସେ କହିଛନ୍ତି ଆମେ ତାଙ୍କୁ ଡାକିଛୁ ତୁମେ ଯେଉଁଟା ଆସ ମୁଁ ତ ନିଜେ ସାକ୍ଷାତ କରି କହିକି ଆସିଛି ତୁମେ ଆସ ଗୋଟେ ଭୁବନେଶ୍ୱର ମିଟିଂ କର ଜାନୁଆରୀ ଲାଷ୍ଟକୁ ଆଉ ଗୋଟେ ଫେବୃଆରୀ ଲାଷ୍ଟକୁ ସମ୍ବଲପୁରରେ କର ଏଇ ଯୋଡ଼ାଏ ମିଟିଂ ପରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ତେଲେଙ୍ଗାନା ଢାଞ୍ଚାରେ 72 ଭାଗେ 75 ଭାଗେ ଯୁବକ ଯୁବତୀକୁ ଟିକେଟ୍ ଦିଅ ସରକାର କରିବ ଆହୁରି ମଜବୁତ କରିବା ପାଇଁ ହେଲେ ସେ ହଳ ନଙ୍ଗଳ ଯୋଗାଇ ଦେଲେଣି ହେଲେ ଆଉ ଭଲ ତଳି ବି ଯୋଗାଇଲେଣି ଖତ ବି ଯୋଗାଇଲେଣି ଆମେ ଘାଣ୍ଟିକି ପୋତି ଦେଉ ଗଛ ଟାଣ ହେଇଯାଉ ସେ ଆସିବେ ଭଲ ହେବ ନାଇଁ ନାଇଁ ଆମେ କହିକି ଆସିଛୁ ତାଙ୍କୁ ଉଠେଇବା ପାଇଁ ଭଲ ବିଧାୟକ ମୁଁ କି କଟକ ବିଧାୟକ ଆଉ ଚିରଞ୍ଜୀବୀ ଆମର ଭଲ ଯେଉଁମାନେ ଭଲ ଲୋକ ଚାହୁଁଛନ୍ତି ଆସିବା ପାଇଁ ଅନୁତାପ କଲେଣି ଲେଖିକି ଦେଇଛନ୍ତି ତାଙ୍କ କଥା କନସିଡ଼ର କରି ତୁରନ୍ତ ନେଇ ଆସନ୍ତୁ ଇଲେକ୍ସନ୍ ଆଉ 3-4 ମାସ ରହିଲା ଭଲ ହେବ